ଆବେ, ଆଉ ଦିଟା ନା, ଏଇଟା ଥୋଇକିରି ସେ ଡାଲି ବସେଇ ଦିଅ। Hello, hello, welcome to my another long video. ଆଜି ଆମେ ଆସିଯାଇଥିଲୁ ରାମେଶ୍ୱରରେ ଥିବା ହନୁମଞ୍ଚେଶ୍ୱର ପାହାଡ଼ ଉପରକୁ। କିନ୍ତୁ ଏଠାକୁ ହଠାତ୍ କ'ଣ ପାଇଁ ଆସିଛୁ, ସେଟା ଜାଣିବା ପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ପାହାଡ଼ ଉପରକୁ ଆସିକି ପ୍ରଥମେ ମଞ୍ଚେଶ୍ୱର ମହାଦେବଙ୍କୁ ଦର୍ଶନ କରିଦେଇଥିଲୁ। କୁହାଯାଏ କି ତ୍ରେତୟା ଯୁଗରେ ସ୍ୱୟଂ ହନୁମାନ ଆଣି ମହାଦେବଙ୍କୁ ଏଠି ସ୍ଥାପନା କରିଥିଲେ। ସେବେଠାରୁ ମହାଦେବ ଏଠି ପୂଜା ପାଉଛନ୍ତି ଏବଂ ତା ପରଠୁ ଏ ସ୍ଥାନଟି ବିରୂପା କୂଳରେ ଥିବା ହନୁମଞ୍ଚେଶ୍ୱର ମନ୍ଦିର ନାମରେ ଜଣାଶୁଣା। ପ୍ରତିବର୍ଷ ଦୋଳ ସମୟରେ ଏଠାରେ ହରିହରଙ୍କର ମିଳନ ହୁଏ। ତାହାକୁ ଆମେ ମେଲଣ ଯାତ୍ରା ବୋଲି କହୁ। ମନ୍ଦିର ଚାରିପାଖରେ ବୁଲି ସାରିବା ପରେ ଆମେ ପଳେଇଥିଲୁ ଆମ ଫାଇନାଲ୍ ସ୍ପଟ୍କୁ। ଆକ୍ଚୁଆଲି ଏଇ ସମୟରେ ଦିଦି, ଭାଇନା ମାମା ଘରକୁ ଆସିଥିଲେ ଆଉ ଭାଇ ଭାଉଜ ବି ପ୍ରେଜେଣ୍ଟ ଥିଲେ। ସେଥିପାଇଁ ଆମେ ସମସ୍ତେ ମିଶିକି ପ୍ଲାନ୍ କଲୁ କି ଆଜି ଗୋଟେ ଫିଷ୍ଟ କରିବା, ଯେଉଁଟାକି ଟିକେ ବଣଭୋଜି ଟାଇପ୍ର ବି ହେଇଥିବ। ସେଥିପାଇଁ ଆମେ ଏଇ ଜାଗାଟାକୁ ଚୁଜ୍ କରିଥିଲୁ। ଯାହା ଯାହା ଜିନିଷ ଦରକାର, ସେସବୁ ଆଣି ସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଫାଇନାଲ୍ ସ୍ପଟ୍ରେ। ଚୁଲିରେ ରୋଷେଇ କରିବା ପାଇଁ ଜାଳ ସବୁ ଆରେଞ୍ଜ କରି ଆମେ ପଳେଇଥିଲୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ମିଳିମିଶି ଆମେ ଆରମ୍ଭ କରିଦେଇଥିଲୁ ଆମ ରୋଷେଇ କାମ। ଯେହେତୁ ଏବେ ମାର୍ଗଶିର ମାସ ଚାଲିଛି ଆଉ ସେଦିନ ଗୁରୁବାର ବି ଥିଲା, ସେଥିପାଇଁ ଆମେ ସମସ୍ତେ ଭାବିଥିଲୁ ପିଓର ଭେଜ୍ ବାଲା ରୋଷେଇ କରିବୁ। ତ ଆମ ମେନୁରେ ଥିଲା କି ଜିରା ରାଇସ୍, ଡାଲ ଫ୍ରାଏ, ସାଲାଡ଼, ପାମ୍ପଡ଼ ଆଉ ପନିରରେ ଗୋଟେ ଆଇଟମ୍। ସାଲାଡ଼କୁ ଆପଣ ଏମିତି ଅଜବ ଷ୍ଟାଇଲର କଟା ହେଉଥିବାର ଦେଖି ଜମା ବି ଆଶ୍ଚର୍ଯ୍ୟ ହେବେନି। ଫିଷ୍ଟରେ ଛୋଟ ମୋଟ ସେମିତି ଜିନିଷ ଆଣିବାକୁ ମନେ ରୁହେନି। ଏପଟେ ବାକି ସବୁ ଜିନିଷ ପ୍ରିପେୟାର କରୁ କରୁ ଦିଦି ଲାଗିଯାଇଥିଲେ ପନିର ବନେଇବାରେ। ରୋଷେଇ ସରୁ ସରୁ ସମୟ ହେଇଯାଇଥିଲା 2:30 ପାଖାପାଖି। ଆଉ ସମସ୍ତେ ଚାହିଁକି ବସିଥିଲୁ କେତେବେଳେ ରୋଷେଇ କମ୍ପ୍ଲିଟ୍ ହେବ। ଏପଟକୁ ଦେଖନ୍ତୁ ଆଉ ଗୋଟେ ୟୁଟ୍ୟୁବରକୁ। ଏନିୱେଜ୍, ରୋଷେଇ କାମ ସାରି ଆମେ ବସି ଯାଇଥିଲୁ ଖାଇବା ପାଇଁ। ପ୍ରଥମେ ପିଲାମାନେ ବସି ଯାଇଥିଲେ ଖାଇବା ପାଇଁ, ତାପରେ ବଡ଼ମାନେ ବସିଲେ ଖାଇବା ପାଇଁ। ଖାଇସାରିବା ପରେ ଆମେ ସମସ୍ତେ ମିଶିକି ସେ ଜାଗାକୁ ସଫା କରିଦେଇଥିଲୁ। ତାପରେ ଘରକୁ ରିଟର୍ନ ଆସିବା ପାଇଁ ସମସ୍ତେ ପଳେଇ ଆସିଥିଲୁ ତଳକୁ। ଆସିବା ବେଳେ ମୁନାର ମୋର ମିଶି ଗୋଟେ ଭିଡ଼ିଓ ବି ସୁଟ୍ କରିଥିଲୁ। ତାପରେ ଏମିତି କଥାବାର୍ତ୍ତା ହେଇ ହେଇ ଘରକୁ ପଳେଇ ଆସିଥିଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୂଆ ଭିଉଅର୍ସ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Tata, bye bye, see you in the next video.